ପଥରା ଫେଥ୍ ଆସେମ୍ବଲି ଚର୍ଚ୍ଚରେ ମୁଁ ଅଛି। ମୋ pastor name Ashish Kumar Rajhans and pastor ଦିଦି ହେଉଛନ୍ତି କୁସୁମ ରାଜନ୍ସ। ମୁଁ ପ୍ରଭୁ ମୋ ଜୀବନରେ ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଗତ 2 ବର୍ଷ ହେଲା ମୁଁ ପ୍ରଭୁଙ୍କୁ ଜାଣିଅଛି। ତା ଆଗରୁ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ମୁଁ ଗୋଟେ ହିନ୍ଦୁ ପରିବାରର ଝିଅ। ମୁଁ ଯୋଉଦିନ ବାହା ହେଲି, ସେଇଦିନ ହିଁ ପ୍ରଭୁଙ୍କୁ ଜାଣିଲି। ମୁଁ ଗୋଟେ ହିନ୍ଦୁ ପରିବାରର ଝିଅ ହେଇକି ମଧ୍ୟ ପ୍ରଭୁଙ୍କ ପ୍ରିୟ ହୋଇଥିବା ଗୋଟେ ପରିବାରରେ ବାହା ହେଲି। ମୁଁ ମୋର ମା ନଥିଲେ, ବାପା ଭାଇ ଥିଲେ, ସେମାନଙ୍କୁ ଛାଡିକି ଆସିଲି, ପ୍ରଭୁଙ୍କୁ ଜାଣିଲି ଆଉ ପ୍ରଭୁ ମତେ ଆଜି ବାପା ମା ସବୁ ଦେଇଛନ୍ତି। ପ୍ରଭୁକୁ ପାଇକି ଆଜି ମୁଁ ବହୁତ ଖୁସିରେ ମଧ୍ୟ ଅଛି। ପ୍ରଭୁ ଯିହୋବା ଜିରିମିୟ ଅଟନ୍ତି। ଯୋଉଦିନ ମୁଁ ପ୍ରଭୁଙ୍କୁ ଜାଣିଲି, ସେଇଦିନ ଠାରୁ ହିଁ ପ୍ରଭୁ ମୋ ଜୀବନର ଆଶ୍ଚର୍ଯ୍ୟ କର୍ମ କରିବାର ଆରମ୍ଭ କରିଦେଇଅଛନ୍ତି। ଯେତେବେଳେ ବି ମୁଁ କୌଣସି ଜିନିଷରେ ଭାଙ୍ଗି ପଡେ, ଦୁଃଖରେ ଥାଏ, ତ ପ୍ରଭୁଙ୍କୁ ପ୍ରାର୍ଥନା କରେ କେମିତି କରିବି, କଣ କରିବି, ତ ପ୍ରଭୁ ସବୁବେଳେ ତାଙ୍କ ବାକ୍ୟ ଦ୍ଵାରା ଆଉ ତାଙ୍କ କଥା କୁହନ୍ତି, ଏମିତି କରିବାର ଅଛି, ସେମିତି କରିବାର ଅଛି। ତ ପ୍ରଭୁ ସବୁବେଳେ ସାହାଯ୍ୟ କରନ୍ତି, ସବୁବେଳେ ମୋ ସଙ୍ଗରେ ରୁହନ୍ତି। ମୋ ପୁଅ ଜନ୍ମ ହେଲା ବେଳେ ମଧ୍ୟ ବହୁତ କମ୍ପ୍ଲିକେସନ ହେଲା। 7 ମନ୍ଥରୁ ମୋ ପୁଅ ପେଟରେ ବୁଲିଲା ନାହିଁ ଆଉ ତାର 7 ମନ୍ଥ ବେଳକୁ ତାର ସବୁ ୱେଟ୍ ହେଇଥିଲା 710 ଗ୍ରାମ। ସେତେବେଳେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ। ସେ ଜନ୍ମ ହେଲା ବେଳେ 3 କିଲୋ 100 ଗ୍ରାମ ହେଇଥିଲା। ତ ମୁଁ ପ୍ରଭୁଙ୍କୁ ମଧ୍ୟ ସେତେବେଳେ ଧନ୍ୟବାଦ ଦେଲି। ବହୁତ କମ୍ପ୍ଲିକେସନ ଆସିଗଲା ସେ ଜନ୍ମ ହେଲା ବେଳେ, ପେଟରେ ଛୁଆ ବୁଲିଲା ନାହିଁ, ଓଜନ ୱେଟ୍ କମ ଥିଲା, ବହୁତ ଡରି ଯାଉଥିଲି। ସେତେବେଳେ ମଧ୍ୟ ପ୍ରଭୁ ସାହାଯ୍ୟ କଲେ, ତାକୁ ସୁସ୍ଥ ଭାବରେ ଜନ୍ମ କଲେ, ଏ ଜଗତକୁ ଆଣିଲେ ତାକୁ। ଯେତେବେଳେ କୌଣସି କଥାରେ ମୁଁ ଭାଙ୍ଗି ପଡେ, କଣ କରେ, ଆତ୍ମିକ ପିତା ଭାବରେ ମତେ ମୋ ପାଷ୍ଟର ଯିଏ ଅଛନ୍ତି ଆଶିଷ କୁମାର ରାଜନ, ସେ ମଧ୍ୟ ମତେ ସାହାଯ୍ୟ କରନ୍ତି। ପ୍ରଭୁଙ୍କୁ ଜାଣିଛୁ ତୁ, ସେ ମଧ୍ୟ ବାକ୍ୟ ଦ୍ଵାରା ମତେ ଷ୍ଟ୍ରଙ୍ଗ କରନ୍ତି। ଯେତେବେଳେ କୌଣସି ଇଏ କରେ ତ ଷ୍ଟ୍ରଙ୍ଗ କରନ୍ତି ବହୁତ। ଦିଦି ମଧ୍ୟ ବହୁତ ସାହାଯ୍ୟ କରନ୍ତି, ଏମିତି କରିବାର ଅଛି। ପ୍ରଭୁ ବହୁତ ପ୍ରାର୍ଥନା କରନ୍ତି, କୁହନ୍ତି ତୁ ପ୍ରଭୁଙ୍କୁ ଜାଣିଛୁ, ତୁ ସବୁ ଛାଡିକି ଆସିଛୁ, ପ୍ରଭୁଙ୍କୁ ପାଇଛୁ ମାନେ ପ୍ରଭୁ ତତେ ଆଶୀର୍ବାଦ କରିବେ। ଗତ ବର୍ଷ ମୁଁ ଇଷ୍ଟର ଡେ ରେ ପ୍ରଭୁଙ୍କୁ ଗ୍ରହଣ କରିଥିଲି। ମନ ପ୍ରାଣ ସବୁ କିଛି ପ୍ରଭୁଙ୍କ ଠାରେ ସମର୍ପଣ କରି ପ୍ରଭୁଙ୍କୁ ହିଁ ମୋର ନିଜର ସବୁ କିଛି ଭାବିକି ପ୍ରଭୁଙ୍କୁ ଜଳରେ ବାପ୍ତିସ୍ମ ବି ନେଇଥିଲି। ଏବେ ମଧ୍ୟ ମୋ ପୁଅର ଦେହ ଖରାପ ଥିଲା, ବହୁତ ଭୀଷଣ ଜ୍ୱର ହେଇଥିଲା। 3 ଦିନ ପୁରା ତାର ଦେହରୁ ଜ୍ୱର ଛାଡ଼ିଲା ନାହିଁ। ବହୁତ ପ୍ରାର୍ଥନା କଲି, କାନ୍ଦି କାନ୍ଦି ପ୍ରାର୍ଥନା କଲି, ପ୍ରଭୁ ତାର ଦେହ ଅସୁସ୍ଥ ଅଛି, ଏମିତିରେ ବି ତାର ଶରୀର ଅସୁସ୍ଥ ରୁହେ, ସେ ଷ୍ଟ୍ରେନ୍ଥ ହେଇପାରେ ନାହିଁ। 10 ମାସ ହେଇଗଲାଣି ସିନା ତାର ଓଜନ 6 କିଲୋ 7 କିଲୋ ହିଁ ରୁହେ, କେତେ ମାନେ ୱେଟ୍ ବଢେ ନାହିଁ ତାହାର। ତ ପ୍ରଭୁଙ୍କୁ ପ୍ରାର୍ଥନା କଲି, କାନ୍ଦି କାନ୍ଦି ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ପୁରା ପ୍ରାର୍ଥନା କଲି। ତ ପ୍ରଭୁ ମୋ ପ୍ରାର୍ଥନା ଶୁଣିକି ତାର ଦେହ ଅସୁସ୍ଥ ଯୋଉ ଥିଲା ତାକୁ ସୁସ୍ଥତା ପ୍ରଦାନ କଲେ। 4 ବର୍ଷ ତଳେ ମୁଁ +3 ମଧ୍ୟ ଜଏନ୍ କରିଥିଲି, ବାକି ଏକ୍ଜାମ ଦେଇପାରିନଥିଲି, ତ ସାର୍ଟିଫିକେଟ ମଧ୍ୟ ତାର ପାଇପାରୁନଥିଲି। କିନ୍ତୁ ଏଇ ବର୍ଷ ପ୍ରଭୁଙ୍କୁ ପ୍ରାର୍ଥନା କଲି ଓ ପ୍ରଭୁ ମତେ ସାର୍ଟିଫିକେଟ ଦେଲେ ଓ ମୁଁ ପୁଣି ଥରେ ନୂଆରେ +3 ମଧ୍ୟ ଜଏନ୍ କରିପାରିଲି ଏଇ ବର୍ଷ। ତ ପ୍ରଭୁ ବହୁତ ଆଶ୍ଚର୍ଯ୍ୟ କର୍ମ କରନ୍ତି। ମୋର ମା ନଥିଲେ, ମା ନାହାନ୍ତି, ମୁଁ ମାର ସ୍ନେହ ପାଇଛି କିନ୍ତୁ କମ ପାଇଛି, କିନ୍ତୁ ଆଜି ପ୍ରଭୁ ମତେ ମା ବାପା ସମସ୍ତଙ୍କର ସ୍ନେହ ଦେଲେ। ମୋର ଶାଶୁଘର ପରିବାର ମଧ୍ୟ ମତେ ବହୁତ ପ୍ରଭୁଙ୍କ ଠାରେ ଦୃଢ ରହିବା ପାଇଁ ସାହାଯ୍ୟ କଲେ, ସମସ୍ତେ ମତେ ସାହାଯ୍ୟ କଲେ। ତେଣୁ ପ୍ରଭୁଙ୍କର ମହାନ ମହାନ ଗୌରବ ଓ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଉ ମୋ ପୁଅ ଲାଗି ଓ ମୋ ସ୍ୱାମୀଙ୍କ ଲାଗି ପ୍ରାର୍ଥନା କରିବେ। ମୋ ପୁଅ ପାଇଁ ପ୍ରାର୍ଥନା କରିବେ, ସେ ଯେପରି ସୁସ୍ଥ ସବଳ ଭାବେ ରହିପାରିବ ଓ ତାର ଶରୀର ସୁସ୍ଥ ରହିବ, ସେହିପରି ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବେ। ଓ ମୋ ସ୍ୱାମୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ସେ ଯେପରି ପ୍ରଭୁଙ୍କ ଠାରେ ଦୃଢ ଭାବରେ ରହିପାରିବେ ଓ ବିଶ୍ୱାସ ସହିତ ରହିପାରିବେ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ଓ ମୋ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୁଁ ମଧ୍ୟ +3 ଜଏନ୍ କରିଛି, ଯେପରି ମୁଁ ପଢାପଢି କରିପାରିବି। ମଧ୍ୟ ସମ୍ଭାଳି ପାରିବି, ସେଥିପାଇଁ ପ୍ରାର୍ଥନା କରିବେ। ସମସ୍ତ ବିଷୟରେ ପ୍ରଭୁ ମତେ ସାହାଯ୍ୟ କରିଛନ୍ତି। ଯେତେବେଳେ ଯାହା ବି ମାଗିଛି, ଯାହା ନ ମାଗିଛି ବି, ନ ମାଗିବା ଆଗରୁ ମଧ୍ୟ ପ୍ରଭୁ ମତେ ସବୁ ଯୋଗେଇଛନ୍ତି। ଆଗେ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ତ ମତେ ମୋ ବାପା ମା କାହାକୁ ବି ପାଟି ଖୋଲିକି କହିବା ପାଇଁ ପଡୁଥିଲା ଯେ ମତେ ଏଇଟା ଦରକାର ଅଛି, ଆଣିଦିଅ, ମତେ ସେଇଟା ଦରକାର ଅଛି, ଆଣିଦିଅ। କିନ୍ତୁ ପ୍ରଭୁକୁ ଜାଣିଲି, ଯେତେ ନ ମାଗିବା ଆଗରୁ ପ୍ରଭୁ ଯିହୋବା ଜିରେମିୟ ଭାବରେ ମତେ ସବୁ କିଛି ଯୋଗେଇଛନ୍ତି। ମୋ ସାଙ୍ଗରେ ସର୍ବଦା ସବୁବେଳେ ରହିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସେ ମୋ ଜୀବନରେ ସାକ୍ଷୀ ଦେଲା ଭଳି କାର୍ଯ୍ୟ କରିଛନ୍ତି। ସବୁ କିଛି ମତେ ଯୋଗେଇଛନ୍ତି। ମୁଁ ଯେତେବେଳେ ବି କୌଣସି ପ୍ରକାର ଝଡ ଝଞ୍ଜା ଆସେ, ଯାହା ବି କିଛି ଆସେ, ପ୍ରଭୁ ତାଙ୍କ ବାକ୍ୟ ଦ୍ଵାରା ମତେ କହିଛନ୍ତି, ମତେ ଜଣେଇଛନ୍ତି ଯେ ଏମିତି କରିବାର ଅଛି, ସେ କରିବାର ଅଛି ବୋଲି। ଆଉ ସମସ୍ତେ ମତେ ଇଏ କରିଛନ୍ତି। ମୋ ପାଷ୍ଟର ଯିଏ ଅଛନ୍ତି ଆତ୍ମିକ ପିତା ଭାବରେ, ପାଷ୍ଟର ଦିଦି ମା ଭାବରେ ମତେ ପିତା ମାତା ଭଳି ସବୁ ବିଷୟରେ ସବୁ ମୁହୂର୍ତ୍ତରେ ମତେ ବୁଝେଇଛନ୍ତି, ଏମିତି କରିବାର ଅଛି, ସେମିତି କରିବାର ଅଛି, କୌଣସି ପ୍ରକାର ଭାଙ୍ଗି ଯିବାର ନାହିଁ। ଯେତେବେଳେ କୌଣସି ଦୁଃଖ ଆସେ ତ କୁହନ୍ତି, ଦୁଃଖ କର ନାହିଁ କି କାନ୍ଦେ ନାହିଁ, ତୁ ପ୍ରଭୁଙ୍କ ଠାରେ କାନ୍ଦେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ତୋତେ ସବୁ ସାହାଯ୍ୟ ମିଳିବ। ପ୍ରଭୁ ଅଛନ୍ତି ତୋତେ ଯୋଗେଇବା ପାଇଁ। ତ ସେଇଭଳି ଭାବରେ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି, ପ୍ରଭୁଙ୍କ ଠାରେ ଦୃଢ ବିଶ୍ୱାସ କଲି, ସବୁ କିଛି ମତେ ସାହାଯ୍ୟ ହେଇଛି। ଆଉ ଆଗକୁ ମୁଁ ମଧ୍ୟ ଯେପରି ପ୍ରଭୁଙ୍କ ଠାରେ ଦୃଢ ଭାବରେ ରହିପାରିବି ଓ ପ୍ରଭୁଙ୍କର ସେବାରେ କାମରେ ଆସିପାରିବି ଓ ପ୍ରଭୁଙ୍କ ଠାରୁ ତାଙ୍କ ବାକ୍ୟରେ ଯେପରି ମୁଁ ଆଗକୁ ବଢି ପାରିବି, ତାଙ୍କ ଠାରୁ ନିବିଡ଼ ଭାବରେ ରହିପାରିବି, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କରିବେ। Praise the Lord. ଗୋଟେ ପାୱାରଫୁଲ ଟେଷ୍ଟିମନି।